ଜୀବନ ମୁଁ ହାରିଯାଇଥିବା ଯୁଦ୍ଧରେ କିଛି ଶିକ୍ଷା ପାଇଛି, ଯେଉଁ ଶିକ୍ଷା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆପଣମାନଙ୍କୁ 5ଟି ଟିପ୍ସ କହିବି। ଆପଣମାନେ ଯଦି ଏଇ 5ଟି ଟିପ୍ସକୁ ମାନିବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣମାନେ ଜୀବନ ଯୁଦ୍ଧରେ କେବେ ହାରିବେ ନିଶ୍ଚିତ ସକ୍ସେସ୍ ପାଇବେ। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଟିପ୍ସ ନମ୍ବର 1, କୌଣସି ପ୍ରକାର ମଦ୍ୟପାନରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଯୁବକ ବୟସରେ କିଛି ନିଶା ସେବନରେ ଫସିଯାଅ, ତେବେ ପୁନର୍ବାର ସେହି ରାସ୍ତାରୁ ବାହାରିବା ବହୁତ କଷ୍ଟକର ହୋଇପଡ଼େ। ଅଭ୍ୟାସ ଗଠନ କରିବା ଅତି ସହଜ, କିନ୍ତୁ ଅଭ୍ୟାସ ଭାଙ୍ଗିବା ବହୁତ କଷ୍ଟକର ହୋଇପଡ଼େ। ତେଣୁ ଆପଣ ଯଦି ଜୀବନରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ କୌଣସି ପ୍ରକାର ନିଶା ସେବନଠାରୁ ଦୂରେଇ ରୁହନ୍ତୁ। ଟିପ୍ସ ନମ୍ବର 2, ଅଶ୍ଳୀଳ ଜିନିଷ ଶୁଣିବା ଏବଂ ଦେଖିବା। ଆମ୍ଭେମାନେ ପ୍ରାପ୍ତବୟସ୍କ ହେଲା ପରେ ଆମ୍ଭମାନଙ୍କର ମାଇଣ୍ଡ ବେଶୀ ଏହିସବୁ ଜିନିଷ ଆଡ଼କୁ ଗତି କରିଥାଏ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ତୁମେ ସହଜରେ ନିଜ ମନରେ କୌଣସି ଜିନିଷ ରଖିପାରିବ, କିନ୍ତୁ ହଟାଇବା ବହୁତ କଷ୍ଟକର ହୋଇପଡ଼ିଥାଏ। ତେଣୁ ଯେତେବେଳେ ତୁମେ ଏହିପରି ଜିନିଷ ଦେଖିବ କିମ୍ବା ଶୁଣିବ, ତୁମର ମନ ସେହି ଜିନିଷ ଗୁଡ଼ିକ ବାରମ୍ବାର ଦେଖିବା ଏବଂ ଶୁଣିବାକୁ ଇଚ୍ଛା କରିବ, ଆଉ ପରେ ପରେ ଅଭ୍ୟାସରେ ପରିଣତ ହୋଇଯିବ। ଟିପ୍ସ ନମ୍ବର 3, ପାଠପଢ଼ା ଏବଂ ସମ୍ପର୍କ। ପ୍ରତ୍ୟେକ ମଣିଷ ଜୀବନରେ ଏହି ଦୁଇଟି ସମ୍ପୂର୍ଣ୍ଣ ଆବଶ୍ୟକ, କିନ୍ତୁ ଆଜିକା ଯୁଗରେ ପିଲାମାନେ ଆଗ କ୍ୟାରିୟରକୁ ପ୍ରାଧାନ୍ୟ ନ ଦେଇ ପ୍ରେମ ସମ୍ପର୍କକୁ ଆଗ ବାଛୁଛନ୍ତି। ଆପଣମାନଙ୍କର ମନେ ରଖିବା ଉଚିତ ଯେ ଆପଣମାନେ ଯଦି କ୍ୟାରିୟରରେ ସକ୍ସେସ୍ ହୋଇଯାଉଛନ୍ତି, ତାପରେ କୌଣସିଠାରେ ସେଟେଲ୍ ହୋଇଯାଉଛନ୍ତି, ଆପଣଙ୍କର ଭଲ ପାଇବା ପାଖକୁ ଆପଣଙ୍କୁ ଯିବାକୁ ପଡ଼ିବନି। ଆପଣଙ୍କର ଭଲ ପାଇବା ଆପଣଙ୍କର ପାଖକୁ ଆପେ ଆପେ ଆସିଯିବ। ବାସ୍ ଆପଣଙ୍କୁ ଧୈର୍ଯ୍ୟ ରଖିବା ଦରକାର। ଟିପ୍ସ ନମ୍ବର 4, କୌଣସି ପ୍ରକାର ଜୁଆ ଏବଂ ବାଜିଠାରୁ ଦୂରେଇ ରୁହନ୍ତୁ। ଟିପ୍ସ ନମ୍ବର 5, ସମୟ